ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୁରାଗ ଗୋଟାଇ ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ଡିଏଫ୍ଓ, ତାପରେ ଆମେ କହିପାରିବା ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚର ବଡ଼ ପ୍ଲାନ୍ ରହିଛି ବିଦ୍ୟାଭାରତୀଙ୍କ ପାଇଁ, କାହିଁକି ନା ପ୍ରଥମେ ଡିଏଫ୍ଓଙ୍କୁ ଜରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ସବୁ କ୍ୱେଶ୍ଚନ୍ର ସତ ନ କହିଥିଲେ ମଧ୍ୟ ବହୁତ କିଛି ସୁରାଗ ପାଇପାରିଥିଲା ଡିଏଫ୍ଓଙ୍କ ପାଖରୁ କ୍ରାଇମବ୍ରାଞ୍ଚ ଟିମ୍। ବହୁତ କିଛି ମିଛ କଥା ମଧ୍ୟ କହିଥିଲେ ଡିଏଫ୍ଓ। ଗଣମାଧ୍ୟମ ସାମ୍ନାରେ ଡିଏଫ୍ଓଙ୍କର ପ୍ରତିକ୍ରିୟା ସମସ୍ତଙ୍କୁ ଅତ୍ୟବସ୍ତ କରିଥିଲା। ସୌମ୍ୟଙ୍କ ନ୍ୟାୟ ଦାବିରେ ସମସ୍ତେ ବର୍ତ୍ତମାନ ଅପେକ୍ଷାରେ, କେବେ ମିଳିବ ସୌମ୍ୟଙ୍କ ମୃତ୍ୟୁର ନ୍ୟାୟ। ପ୍ରଥମେ ପୁଲିସ, ତାପରେ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ କୌଣସି ଠୋସ୍ ପ୍ରମାଣ ମିଳିନଥିଲା ବେଳେ ବିଦ୍ୟାଭାରତୀକୁ ଜେରା କରିବା ପାଇଁ କପ୍ତିପଦା ଗୌଡ଼ଗାଁକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ ଟିମ୍, ସ୍ପେଶାଲ ସ୍କ୍ୱାଡ଼ କହିପାରିବା, କାରଣ ସ୍ପେଶାଲ କ୍ୱେଶ୍ଚନ୍ ପଚରାଯିବ ବିଦ୍ୟାଭାରତୀକୁ, କାରଣ ଡିଏଫ୍ଓ ବିଦ୍ୟା ନିଶ୍ଚିତ ଭାବରେ ଏହି ଦୁଇ ଜଣ ହିଁ ଆମେ କହିପାରିବା ମୁଖ୍ୟ ଖଳନାୟିକ ଡିଏଫ୍ଓ ରହିଛନ୍ତି ଯିଏ, ଆଉ ଖଳନାୟିକା ଯିଏ ରହିଛନ୍ତି ବିଦ୍ୟାଭାରତୀ। ତାଙ୍କ ଦୁଇ ଜଣଙ୍କର ଆଇଡ଼ିଆରେ ହିଁ ସୌମ୍ୟଙ୍କ ମୃତ୍ୟୁ କରାଯାଇଛି, ଯାହା ସୌମ୍ୟଙ୍କ ପରିବାର ତରଫରୁ କୁହାଯାଇଛି। ବର୍ତ୍ତମାନ ହେଉଛି ଆମେ କହିବା ବିଦ୍ୟାଙ୍କ ଉପରେ ନଜର, କାରଣ ଦୁଇ ଦୁଇ ଥର ପୁଲିସ ଆଗରେ ଧୂଳି ଦେଇଥିବା ବିଦ୍ୟାଭାରତୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କେତେ ସତ କହିବେ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯିବ କପ୍ତିପଦା ଗୌଡ଼ଗାଁକୁ, ବିଦ୍ୟାଭାରତୀଙ୍କ ଘରକୁ, ଏଠାରେ ଜେରା କରିବ ବିଦ୍ୟାଭାରତୀକୁ। ଯଦି ସେଥିରେ ମଧ୍ୟ ସତ ନ ମାନନ୍ତି, କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ୍ ଟେଷ୍ଟ କରିବ ବିଦ୍ୟାଭାରତୀଙ୍କର ଆଉ ଡିଏଫ୍ଓଙ୍କର, ଏଥିରେ ହତ୍ୟାକାରୀ ଜଣାପଡ଼ିବ ବୋଲି ଯାହା କୁହାଯାଉଛି। ସମସ୍ତଙ୍କର ଅପେକ୍ଷା କେତେ ସତ କହିବେ ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚକୁ, ନା କ୍ରାଇମବ୍ରାଞ୍ଚକୁ ମଧ୍ୟ ପାଠ ପଢ଼ାଇବେ ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ଆମେ କହିପାରିବା ବଡ଼ ଚ୍ୟାଲେଞ୍ଜ, କେତେ ସତ ବାହାର କରିପାରିବେ ବିଦ୍ୟାଭାରତୀଙ୍କ ଠାରୁ, କେତେ ସତ ମାନିବେ ଡିଏଫ୍ଓଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କକୁ ନେଇ। ଏଥିରେ ଯେଉଁ ଘୃଣା ଥିଲା ସୌମ୍ୟଙ୍କ ପ୍ରତି, ଏତେ ଭଲ ପାଇବା ଥିଲା ଡିଏଫ୍ଓଙ୍କ ପ୍ରତି, ନିଶ୍ଚିତ ଭାବରେ କହିପାରିବା କ୍ରାଇମବ୍ରାଞ୍ଚ ଏହି କ୍ୱେଶ୍ଚନ୍କୁ ନିହାତି ଧରିବ। ସମୟକୁ ଅପେକ୍ଷା ରହିଲା କେଉଁ ଦିନ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କ ଘରକୁ ଯିବ ଆଉ ତାଙ୍କୁ ଜେରା କରିବା ଆଉ ସତ ବାହାରିବ। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।